ଦର୍ଶକ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 19/10/2020 ସୋମବାର, ତୁଳା 3 ଦିନ, ଶୁକ୍ଳପକ୍ଷ ତୃତୀୟା ତୀର୍ଥ, ବିଶାଖା ନକ୍ଷତ୍ର, ଚନ୍ଦ୍ରମା ବିଛା ରାଶିରେ, ଆୟୁଷ୍ମାନ ଯୋଗ, ଗରକରଣ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷରାଶି, ମେଷରାଶି ବ୍ୟକ୍ତିବିଶେଷ ପୂର୍ବରୁ ଭାବନା କରିଥିବା କାର୍ଯ୍ୟକୁ ଆପଣ ସଫଳ ରୂପ ଦେଇପାରନ୍ତି। ନିଜର ଜ୍ଞାନ କୌଶଳ, ନିଜର ବୁଦ୍ଧି, ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରାଇବାରେ ପ୍ରୟାସ ଆପଣ କରିପାରନ୍ତି। ବନ୍ଧୁବାନ୍ଧବୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରାଇପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଭଗବତୀ ଶ୍ରୀ ବଗଳାମୁଖୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି, ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଯାନବାହନ ସୁଖପ୍ରାପ୍ତି ହୋଇପାରନ୍ତି। ଖାଦ୍ୟପେୟରେ ଆପଣ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ମାତୃମାନଙ୍କ ସହିତ ଅଧିକ ସମୟ ବିତାଇ ପାରନ୍ତି। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୁରୁଜନମାନଙ୍କୁ ମିଷ୍ଟାନ୍ନ ପ୍ରଦାନ କରନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଶାରୀରିକ କୌଶଳତା ଅବଲମ୍ବନ କରିପାରନ୍ତି। ଏହାଦ୍ୱାରା ଅନ୍ୟମାନଙ୍କର ହୃଦୟ ଜାଣିପାରନ୍ତି। ଅଟକିଥିବା କାର୍ଯ୍ୟକୁ ସାହସିକ ପଦକ୍ଷେପ ନେଇ ଆପଣ ପୂର୍ଣ୍ଣାଙ୍ଗ କରିପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପଣ୍ଡିତମାନଙ୍କୁ ସୁସ୍ୱାଦୁ ଭୋଜନ, ସମ୍ମାନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ ବିଭିନ୍ନ ଦିଗରୁ ଆପଣ ଅର୍ଥ ଉପାର୍ଜନ କରିପାରନ୍ତି। ଆଜି ଦିବସରେ କୁଟୁମ୍ବରେ ସୁସ୍ୱାଦୁ ଭୋଜନ, ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ସୁସମ୍ପର୍କ ସ୍ଥାପନ ଏବଂ ପରିବାର କ୍ଷେତ୍ରରେ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କର ସେବା ଶୁଶ୍ରୂଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି, ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ନିଜର ବୁଦ୍ଧିମତାର ପରିଚୟ ଆପଣ ଦେଇପାରନ୍ତି। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଳାପ ଆଲୋଚନା ହୋଇପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କ୍ଷତ୍ରିୟମାନଙ୍କୁ ସମ୍ମାନ ଦିଅନ୍ତୁ। ଆରକ୍ଷୀ କର୍ମଚାରୀମାନଙ୍କୁ ସହଯୋଗ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା କରୁଥିଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରେ। ଶଯ୍ୟା ସୁଖ ଏବଂ ସୌଖିନୀ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଉପାୟଟି, ଆଜି ଦିବସରେ ଯେଉଁମାନଙ୍କୁ ଶୀତ ଜ୍ୱର ହେଉଅଛି ସେଇମାନଙ୍କ ପାଇଁ ଆଜି ଦିବସର ଉପାୟ, ଆପଣ କଳା ଦୁଦୁରା ଗଛରୁ ଖଣ୍ଡେ ଡାଳ ଆଣନ୍ତୁ। ତାକୁ 7 ଖଣ୍ଡ କରନ୍ତୁ। କଳା ରଙ୍ଗର ସୂତା ଦ୍ୱାରା ସେଇ 7 ଖଣ୍ଡ କଳା ଦୁଦୁରା କାଠିକୁ ଗଣ୍ଠି ପକାନ୍ତୁ ଏବଂ ସେହି ସୂତାକୁ ଆପଣଙ୍କର କମରରେ ଆପଣ ଧାରଣ କରନ୍ତୁ ବା ଗଳାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶୀତ ଜ୍ୱର ନାଶ ହୋଇଥାଏ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରକୁ ବ୍ୟାପକ କରିବା ଦ୍ୱାରା ଆପଣଙ୍କର ବାଧା ବିଘ୍ନ ସୃଷ୍ଟି ହୋଇପାରେ ବା ଉପରିସ୍ଥ କର୍ମଚାରୀଙ୍କର ରୋଷର ଶିକାର ଆପଣ ହୋଇପାରନ୍ତି। ଆପଣଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସ୍ତ୍ରୀ ଲୋକମାନଙ୍କୁ ସୁଗନ୍ଧ ଦ୍ରବ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି,
ବିଚାରାଶୀ ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ କର୍ମକ୍ଷେତ୍ରକୁ ବ୍ୟାପକ କରିପାରନ୍ତି। ଏ କ୍ଷେତ୍ରରେ ସ୍ତ୍ରୀ ଲୋକମାନଙ୍କର ସହଯୋଗ ଆପଣଙ୍କୁ ମିଳିପାରେ। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା ଦେଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଆପଣଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ଆପଣଙ୍କ ପ୍ରତି ସନ୍ତୋଷ ବ୍ୟକ୍ତ କରିପାରନ୍ତି। ଉପଚାର ସ୍ୱରୂପ ବିଚାରାଶୀ ବ୍ୟକ୍ତି ବିଶେଷ ଆଜି ଦିବସରେ ବୃଦ୍ଧ ମହିଳାମାନଙ୍କୁ ଆପଣ ସୁସ୍ୱାଦୁ ଭୋଜନ ସେବାଦି ପ୍ରଦାନ କରି ଦୈନଶଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କୁ ତୀର୍ଥ ଦର୍ଶନ କରିବାର ସୁଯୋଗ ମିଳିପାରେ। ଆଜି ଦିବସରେ ଧାର୍ମିକ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ପୂର୍ବରୁ ଆଶା କରିଥିବା ପରୋପକାର ବା ପୂର୍ବରୁ ଆଶା କରିଥିବା ସହଯୋଗର ସୁଯୋଗଟି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ଗୁରୁପତ୍ନୀମାନଙ୍କୁ ସ୍ମରଣ କରନ୍ତୁ ବା ଗୁରୁପତ୍ନୀମାନଙ୍କୁ ସୁସ୍ୱାଦୁ ଭୋଜନ ସେବା ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିପାରନ୍ତି। ଆଜି ଦିବସରେ ଆପଣଙ୍କ ଶତ୍ରୁମାନଙ୍କ ବିରୁଦ୍ଧରେ ଆପଣ ଯୁଦ୍ଧ ଦେଇ ଡାକରା ଦେଇପାରନ୍ତି। ଆଜି ଦିବସରେ ଆପଣଙ୍କର ମସ୍ତିଷ୍କ ଗରମ ରହିପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆଇନଜୀବୀମାନଙ୍କୁ ସମ୍ମାନ ସହଯୋଗ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟତମ ଉତ୍ତାର ଚଢ଼ାବ ରହିବ। ଆଜି ଦିବସରେ ଆପଣ ଆଶା କରୁଥିବା ଦିଗଟି ଅସଫଳ ରହିପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟାଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଋତୁଜନିତ ରୋଗରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ପୂର୍ବରୁ ରହିଥିବା ରୋଗର ଅଧିକ ପୀଡ଼ା ଆପଣଙ୍କୁ କଷ୍ଟ ଦେଇପାରେ। ଉପଚାର ସ୍ୱରୂପ ଆଜି ଦିବସରେ ମୀନରାଶି ବ୍ୟକ୍ତିବିଶେଷ ଆପଣଙ୍କର ବଡ଼ ଭାଇଙ୍କୁ ସୁସମ୍ମାନ ସହିତ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ତଂ ଦେବୀ ବିଶ୍ୱାର୍ତ୍ତୀ ହାରିଣୀ ତ୍ରୈଲୋକ୍ୟ ବାସିନା ମିଢେ ଲୋକାନାମ ବରଦା ଭବ। ଓଂ ଶାନ୍ତିସ୍, ଓଂ ଶାନ୍ତିସ୍, ଓଂ ଶାନ୍ତି।